ନମସ୍କାର ବନ୍ଧୁଗଣ, ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ବେଶ, ଗଜ ଉଦ୍ଧାରଣ ବେଶ ବିଷୟରେ ଜାଣିବା। ଏକ ସମୟର କଥା, ଗଜେନ୍ଦ୍ର ନାମରେ ଗୋଟିଏ ଶକ୍ତିଶାଳୀ ହାତୀ ଥିଲା। ସେ ଗୋଟିଏ ସୁନ୍ଦର ସରୋବର ପାଖରେ ଖୁସିରେ ବସବାସ କରୁଥିଲା। ଏକ ଦିନ ସେ ସରୋବରରେ ସ୍ନାନ କରୁଥିବା ବେଳେ ହଠାତ୍ ଗୋଟିଏ ଭୟଙ୍କର ମଗର ତାଙ୍କ ପାଦକୁ ଧରିଲା। ଗଜେନ୍ଦ୍ର ବହୁତ ଚେଷ୍ଟା କଲେ, କିନ୍ତୁ ସେ ମୁକୁଳି ପାରିଲେ ନାହିଁ। ଧୀରେ ଧୀରେ ସେ ଦୁର୍ବଳ ହେଲେ। ଶେଷରେ ସେ ହୃଦୟରୁ ପ୍ରାର୍ଥନା କଲେ, "ହେ ପ୍ରଭୁ ବିଷ୍ଣୁ, ମୋତେ ରକ୍ଷା କରନ୍ତୁ।" ଭକ୍ତର ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ତୁରନ୍ତ ପ୍ରକଟ ହେଲେ। ସେ ସୁଦର୍ଶନ ଚକ୍ର ଦ୍ୱାରା ମଗରକୁ ବଧ କରି ଗଜେନ୍ଦ୍ରଙ୍କୁ ଉଦ୍ଧାର କଲେ। ଏହି ଦିବ୍ୟ ଘଟଣାକୁ ସ୍ମରଣ କରି ପୁରୀରେ ପ୍ରଭୁ ଜଗନ୍ନାଥ ଗଜ ଉଦ୍ଧାରଣ ବେଶ ଧାରଣ କରନ୍ତି। ଏହି କାହାଣୀ ଆମକୁ ଶିଖାଏ, ସତ୍ୟ ଭକ୍ତି ସହ ପ୍ରଭୁଙ୍କୁ ଡାକିଲେ ସେ ସଦା ଆମକୁ ରକ୍ଷା କରନ୍ତି। ଆପଣଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।